ମାସ ମଧ୍ୟରେ କାର୍ତ୍ତିକ ଆଉ ଧର୍ମ ଭିତରେ କାର୍ତ୍ତିକ ମାସର ଧର୍ମ ପବିତ୍ର କାର୍ତ୍ତିକ ମାସର ଅୟମାରମ୍ଭରେ ଧାର୍ମିକ ଭାବନା ନେଇ ଆଜି ତା ତିନି ଏଗାର ଦୁଇହଜାର ତେଇଶ ତାରିଖ ଶୁକ୍ରବାର ଦିନ କଟକ ଜିଲ୍ଲା ଅଧୀନସ୍ଥ କଟକ ମହାନଗର ନିଗମ ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ସେକ୍ଟର ସେଭେନରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆୟୋଜିତ ହୁଏ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଦ୍ୟାଳୟ ରୂପକ ମଣିଷ ତିଆରି କାରଖାନାରେ ଯେ କେବଳ ଶିକ୍ଷା ପ୍ରଦାନ କରାଯାଏ ତାହା ନୁହେଁ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦିଆଯାଇଥାଏ କ୍ରୀଡ଼ାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଥାଏ ପ୍ରାଚୀନ କାଳରୁ ଏହି କ୍ରୀଡ଼ା କସରତର ପ୍ରମାଣ ମଧ୍ୟ ରହିଅଛି ଏହା ଆମର ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି କରିବାରେ सहायक हुए तेणु कथार कुरा ए हेल्दी मैन्ड इज निलदी बडी अर्थात सुस्थ शरीर हिँड सुस्थ मनर नसस्थी आज र यही परिवेशले समस्ते जणे जन खेलाडी मनोबृत्ति नै आनन्द उल्लास भएर निजको हजेदथाजको जनजे धानचान्द दलिप तिर्की तेन्दुलकर ପିଟି ଉଷା ଓ ଦୌଡ଼ରାଣୀ ଦୂତୁଚାନ୍ଦଙ୍କ ପରି ନିଜକୁ ବିବେଚିତ କରିଥାନ୍ତି କାର୍ଯ୍ୟକ୍ରମର ଅୟମାରମ୍ଭରେ ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ମଙ୍ଗଳମୟ ହେଉ ଏହା ହିଁ କାମନା କରି ଜଗତର ନାଥ ସେହି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାନ୍ତଙ୍କ ନିକଟରେ ଧୂପପୁଷ୍ପ ଅର୍ପଣ କରନ୍ତି ଜଣେ ଶାନ୍ତ ସରଳ ଅମାୟିକ ପ୍ରତିଭାର ଅଧିକାରୀ ତଥା ମଣ୍ଡଳ ଶିକ୍ଷା ଅଧିକାରୀ ସମ୍ମାନନିଆ ଶ୍ରୀମତୀ ସରସ୍ୱତୀ କାନନଙ୍କ ମହୋଦୟା ତା ସହିତ ପାଞ୍ଚ ନମ୍ବର ୱାର୍ଡର କର୍ପୋରେଟର ସମ୍ମାନନିଆ ଶ୍ରୀମତୀ ପ୍ରିୟମ୍ବଦା ସ୍ୱାଇଁ ମହୋଦୟା ସହରାଞ୍ଚଳ ସାଧନ କେନ୍ଦ୍ରର ସଂଯୋଜକ ତଥା ସହମଣ୍ଡଳ ଶିକ୍ଷା ଅଧିକାରୀ ସମ୍ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା ମହୋଦୟ ଯେଉଁ ପରିସର ମଧ୍ୟରେ ଆଜିର କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା ସେ ବିଦ୍ୟାଳୟର ମୁଖ୍ୟ ପୁରୋଧା ତଥା ପ୍ରଧାନ ଶିକ୍ଷୟିତ୍ରୀ ସମ୍ମାନନିଆ ଶ୍ରୀମତୀ ଗୀତାଞ୍ଜଳି ରାଉତ ମହୋଦୟା ତା ସହିତ ଡଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ସେଠୀ ମହୋଦୟା ପୋଲିସ କଲୋନୀ ଟ୍ରଷ୍ଟର ସିଆର୍ସିସି ସମ୍ମାନନିଆ ଶ୍ରୀମତୀ ରାଜଶ୍ରୀ ମହାପାତ୍ର ମହୋଦୟ ଲାଲବାଗ ଟ୍ରଷ୍ଟର ସିଆରସିସି ସମ୍ମାନନୀୟ ଶ୍ରୀଯୁକ୍ତ ଦେବେନ୍ଦ୍ର ମୋହନ ଗମାଙ୍ଗ ମହୋଦୟ ଏବଂ ରାଉସା ପାଟଣା ଟ୍ରଷ୍ଟର ସିଆର୍ସିସି ଶ୍ରୀମତୀ ସମସାଦ ବେଗମ ମହୋଦୟ ଉପସ୍ଥିତ ରହି ସେମାନଙ୍କର ସାରଗର୍ଭ ଅଭିଭାଷଣ ପ୍ରଦାନ କରିଥିଲେ ଦୀପ ପ୍ରଜ୍ବଳନ ମନ୍ତ୍ର ଓ ଶାନ୍ତିପାଣ୍ଠ ଗାନ କରି ପରିବେଶକୁ ଏକ ନିଆରା ଢଙ୍ଗରେ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ହଜାଇଥିଲେ ସତ୍ସଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଘୋଷିକା ଏବଂ ପ୍ରଶିକ୍ଷିକା ଭାବରେ ଦାୟିତ୍ୱ ବହନ କରିଥିଲେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ରାଉତ ଆଜିର ମୁଖ୍ୟ ଆକର୍ଷଣ ତଥା ମଣ୍ଡଳ ଶିକ୍ଷାଧିକାରିଣୀ ଶ୍ରୀମତୀ କାନନଗୁ ମହୋଦୟା ପିଲାମାନଙ୍କୁ ଆଶୀର୍ ଆଶୀର୍ବାଦ ମୋଚନ କରି ଏବଂ ସେମାନେ ଆଗକୁ ଆଗକୁ କିପରି ଉତ୍ତରୋତ୍ତର ଉନ୍ନତି କରିପାରିବେ ସେ ସମ୍ପର୍କରେ ତାଙ୍କୁ ପ୍ରେରଣା ଏବଂ ଉତ୍ସାହ ପ୍ରଦାନ କରିଥିଲେ ଏ ବି ଓ କମ୍ ୟୁଆର୍ସିସି ଦିବ୍ୟାଙ୍ଗ ପିଲାମାନଙ୍କ ନିମନ୍ତେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ କିପରି ଆପଣେଇ ନେବେ ସେ ବିଷୟରେ ଅଭିଭାଷଣ ଦେବାବେଳେ କର୍ପୋରେଟର ଶ୍ରୀମତୀ ସ୍ୱାଇଁ ଆଜିର କାର୍ଯ୍ୟକ୍ରମକୁ ଅତି ପ୍ରଶଂସା କରି କହିଥିଲେ ଯେ ମୁଁ ସବୁବେଳେ ଆପଣମାନଙ୍କ ସହିତ ରହିଛି ଦିବ୍ୟାଙ୍ଗ ପିଲାମାନଙ୍କୁ ଆପଣମାନେ କେବେ ବି ହୀନ मन नकरेवा मतब्यक्त गरिदाटनी पर्व र परिसमाप्तिपरे शेतिस जन पिया अभिभाव का, अभिभावक अभिभावकको स्वागत जनै पिला विभिन्न प्रकार प्रतियोगिता चलित बर्ष राज्य सरकारको अनुमतिक्रमे जुक्त दुई पिन् कार्यक्रम सामल गरिब समे खुसी व्यक्त गरि एसबि ओमेन्स कलेज र सतर जन भिआई पिया एट कलेज र जे सिपि पिएर अंशग्रहण गरिदार परपर मध्या भोजन र व्यवस्था खाद्य ग्रहण गरिसार परे उद्यापनी पर्वर आयोजन मात्र म यपूर्व समस्त अभिभाविका अभिभावका एक मजादार खेला म्युजिक चेयर ପ୍ରସ୍ତୁତି କରାଯାଇଥିଲା ସମସ୍ତ ମାମାନେ ଏଥିରେ ଅତି ଆଗ୍ରହର ସହିତ ଅଂଶଗ୍ରହଣ କରିଥିଲେ ପରେ ପରେ ଉଦ୍ଯାପନୀ ପର୍ବର ଆୟୋଜନ କରାଯାଇଥିଲା ଏହି ପର୍ବରେ ମୁଖ୍ୟ ଅତିଥି ତଥା ଆଜିକାର ମୁଖ୍ୟ ଆକର୍ଷଣ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଯାହାଙ୍କର ଅବଦାନ ଅତୁଳନୀୟ ବିଶେଷ କରି ସମସ୍ତ ଦିବ୍ୟାଙ୍ଗ ପିଲା କେବଳ ନୁହନ୍ତି କଟକ ଜିଲ୍ଲା ଅଧୀନସ୍ଥ ସମସ୍ତ ବ୍ଲକର ଦିବ୍ୟାଙ୍ଗ ପିଲାମାନଙ୍କର ପିତାମାତାଙ୍କ ସହ ପରିଚିତ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯିଏ ସମ୍ପୂର୍ଣ୍ଣ ସମର୍ପିତ ତାହାଙ୍କ ବିଷୟରେ କହିବା ବାହୁଲ୍ୟ କାରଣ ସେ କଟକ ଜିଲ୍ଲା ଅନ୍ତର୍ନିବେଶୀ ସଂଯୋଜକ ସମ୍ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ ତା ସହିତ श्रीमती विजय प्रभा दास कटक सदर उपस्थित रहि पि पुरस्कार प्रदान गरिसहित सिआरसिसि सङ्गीता दास सीआरसीसी भारती पद्मजा महान्त सीआरसीसी सौर रंजन सार उपस्थित रहि सहयोग र हात बढाइलेम कटक महानगर निगम र बिआरपि तथा यही को सफल ସଫଳ ରୂପାୟନ ଦେବା ପାଇଁ ଯିଏ ଆପ୍ରାଣ ଚେଷ୍ଟା କରିଥିଲେ ସେ ସମ୍ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଦେବତା ମହୋଦୟ ବିଆର୍ପି ଜୟନ୍ତୀ ଜେନା ଆଇ ଭି ଜଗଦୀପ ଦାସ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଇବାରେ ଉଦ୍ୟମ ଜାରି ରଖିଥିଲେ ଆର୍ ପି ଲକ୍ଷ୍ମୀପ୍ରିୟା ରାଉତ କ୍ରୀଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ମଞ୍ଚ ପରିଚାଳନାର ଦାୟିତ୍ୱ ମଧ୍ୟ ବହନ କରିଥିଲେ ସର୍ବଶେଷରେ ମୁଖ୍ୟ ଅତିଥି ସମ୍ମାନନୀୟ ଶ୍ରୀଯୁକ୍ତ ପଣ୍ଡା ଏବଂ ଯାହାଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇପାରିଛି ଯାହାଙ୍କ ଦ୍ୱାରା ଯାହାଙ୍କ ପ୍ରେରଣାରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି ସମ୍ମାନନୀୟ ଶ୍ରୀମତୀ କାନନ ଗୋ ମହୋଦୟ ଏବଂ ମଞ୍ଚାସୀନା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦିଆଯାଇ ଚଳିତ ବର୍ଷର କ୍ରୀଡ଼ା କାର୍ଯ୍ୟକ୍ରମକୁ ବିଦାୟ ଦିଆଯାଇଥିଲା ଜୟ ଜଗନ୍ନାଥ